श्रीमद्भगवद्गीता सहस्रयुगपर्यन्तम् आहत् ब्रह्मणो विदो रात्रिंयुगसहस्रान्तं तेहोरात्रो विदो जना अव्यक्ताव्यक्तयः सर्वा प्रभवन्त्यः रागमे रात्रगामे प्रलीयन्ते तैत्रभाव्यक्तसङ्गके भूतग्रामस एवायं भूत्वा भूत्वा प्रलीयते रात्रगामी बस पार्थ प्रभवत्याः रागमे परस्तात्मातु भावन्यो व्यक्तात् सनातना यस्य सर्वेषु भूतेषु नश्यति न विनश्यति अव्यक्तक्षर इत्युक्तस्तमहो परमं गतिम् यं प्राप्य न निवर्तन्ते तद्धम परमं मम। वन्दे मातरम्। बर्तमान मु भावेश भाई को अनुरोध करुच्ची भावेश भाई हमको ये सुंदर दिव्य मुहूर्त रे तांकर सावलीला ढंगी सुंदर रस और रहस्यर सागर श्रीकृष्ण विषय रे हमको आलोचना करिवे भावेश भाई। करुणामयी माँ परम प्रभु श्री अरविंद आज मानव जातिर एक अनन्य विभूति श्रीकृष्ण जन्मदिन उपलक्षे आम एक विशेष पाठचक्र रे सम्मिलित होइछन्ते एवं यह कार्यक्रम को जो माने सुंदर भाव रे संयोजित करुछन्ति एवं याकु सुव्यवस्थित करुछन्ति समस्त भाई भौणी मानकर जो योगदान रही प्रशांत भाई कुशापा अमितापा मीरापा रंजित भाई प्रतिवास भाई कवितापा समस्त को सम्मान जनाऊँ। आज कृतिवास भाई जन्मदिन जन्मदिन शुभेच्छा जनाऊँ प्रथम एवं आम समस्ते जानू जन्माष्टमी पवित्र तिथि श्री अरविंद जन्म ग्रहण करते 1872 अगस्त 15 एक जन्माष्टमी सकाल थिला एक नूतन जुगर आविर्भाव होता आध्यात्म जगतर एवं श्रीकृष्ण एक नूतन चेतनार जन्मदाता अर्थात जितेबले ये व्यक्तित्व गण धरापृष्ठ को अवतरण करती चेतनार जन्मदिन पालन हुए। चेतनार जन्मदिन अर्थ आम समस्त जन्मदिन कारण प्रथमतः मनुष्य चेतनशील स्पर्श पाइबा बेले ही प्रकृति तार जन्म हुए जदिओ तार सीटा द्वितीय जन्म ही पारे आम समस्ते जड़े ब्राह्मण परी बा जड़े चढ़ई परी द्विज ही पारती जितेबाला आम चेतना को ग्रहण करूँ आम श्रीकृष्ण को ग्रहण करूँ श्री अरविंद को ग्रहण करूँ किंतु आज जो श्रीकृष्ण जन्मदिन पालन करुछु आमे
ଜାଣିବା ଦରକାର ଯେ ଇଏ ଶ୍ରୀକୃଷ୍ଣ ଜଣେ ଅଦ୍ଭୁତ ଲୀଳାର ସଂରଚନା କରିଥିବା ଏକ ଅନନ୍ୟ ମନୁଷ୍ୟ ଦେହଧାରୀ ଦେବତା, ଯାହାଙ୍କୁ ଅନୁଭବ କରୁଥିଲେ ଶ୍ରୀମା ମୀରା ଆଲଫାସା ତାଙ୍କର ବାଲ୍ୟ କାଳରେ, ଯାହାଙ୍କୁ ଶ୍ରୀ ଅରବିନ୍ଦ ଅନୁଭବ କରିଛନ୍ତି ଜେଲରେ, ଆଲିପୁର ଜେଲରେ। ଏ ସମସ୍ତଙ୍କ ଜୀବନରେ ଶ୍ରୀକୃଷ୍ଣଙ୍କର ଚେତନାର ଏକ ଉପସ୍ଥିତି ରହିଛି। ମତେ ସ୍ପର୍ଶ କରିଥିବା ଗୋଟେ ଛୋଟ କାହାଣୀରୁ ଆମେ ଏ ଆଲୋଚନାର ପର୍ବକୁ ଆରମ୍ଭ କରିବା। ଗୋଟେ ମାଟେ ସେ ଯମୁନାକୁ ଯାଉଛି। ଏଇଟା କୃଷ୍ଣଙ୍କର ବାଲ୍ୟ ଲୀଳାର ଗୋଟେ ଛୋଟ କାହାଣୀ। ଏବଂ ଗୋପପୁରରେ ସମସ୍ତଙ୍କର ଗୋଟିଏ ଚିନ୍ତା ଯେ ନନ୍ଦର ପୁଅ କହ୍ନେଇ ସମସ୍ତଙ୍କ ଘରେ ପଶି ଲବଣୀ ଖାଇଦଉଛି, ବହୁତ ଦୁଷ୍ଟ ହଉଛି, କାହାର ଦଧି ହାଣ୍ଡି ଭାଙ୍ଗି ଦଉଛି, କାହାର ନଟୁ ଚୋରି କରି ନଉଛି, କେତେବେଳେ ଗଛ ଉପରେ ବସି ବଂଶୀ ବଜାଉଛି ତ କେତେବେଳେ ଗୋପାଳକ ଗାଈ ଚରଉଛି, କେତେବେଳେ ସବୁ ସାନ ସାନ ପିଲାମାନଙ୍କୁ ତା ବୟସର ବଡ ବଡ ପିଲାମାନଙ୍କୁ ନେଇ ନେତୃତ୍ୱ ଦେଇକି ତାଙ୍କ ସାଙ୍ଗରେ ଖେଳୁଛି ଏବଂ ସମସ୍ତେ ତାକୁ ଦେଖିଲେ ବିମୋହିତ ହେଇଯାଉଛନ୍ତି। ଏବଂ ସେ ବାଲ୍ୟ ଲୀଳାରେ ଥିବା କୃଷ୍ଣଙ୍କୁ ସମସ୍ତେ ଭୟ କରୁଛନ୍ତି, ଏଇଥିପାଇଁ ଯେ ସମସ୍ତଙ୍କ ଘରେ ସେ ଚୋରି ଖାଇ ଦଉଛନ୍ତି, ହାଣ୍ଡି ଆଟିକା ଭାଙ୍ଗି ଦଉଛନ୍ତି। ଗୋଟେ ମାଟେ ଯମୁନାକୁ ଯାଉଛି, ସେ ତା ଝିଅକୁ କହୁଛି ଦେଖ କହ୍ନେଇ ଆସିବ, ତୁ ଆମ ଘରେ ଯାହା ସବୁ ଲବଣୀ ଅଛି, ଦଧି ଅଛି, ଦହି ଅଛି, ତାକୁ ସବୁ ଲୁଚେଇକି ରଖିଦେ, ଆଉ ଏଇଠି ମୁଁ ଲୁଚେଇକି ରଖିଛି, ଆଉ ତୁ କାହାକୁ କହିବୁନି, ତା ଝିଅକୁ ସେ କହୁଛି। ତାପରେ ସେ ମାଟି ଯାଉ ଯାଉ ବାଟରେ କହ୍ନେଇ ଦେଖା ହଉଛି, କୃଷ୍ଣ ଦେଖା ହଉଛନ୍ତି। ସେ ମା କହୁଛନ୍ତି ତୁ ତ କାଇଁ ଆମ ଘରକୁ ବହୁତ ଦିନ ହେଲା ଆସିନୁ, ଆଉ ତୁ କଣ ରାଗିଛୁ କି? ତୁ ଯା, ଆମ ଘରେ ଅମକେ ଘର ଅମକେ କୋଣରେ ମୁଁ ତୋ ପାଇଁ ଦଧି ଆଉ ଲହୁଣୀ ସବୁ ଲୁଚେଇକି ରଖିଛି, ତୁ ଖାଇଦବୁ। ତାପରେ କହ୍ନେଇ ତ ଲବଣୀର ପ୍ରିୟ, ଲବଣୀର ଚୋର, ଚୋର ମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ତାଙ୍କୁ କୁହାଯାଏ, କାରଣ ସେ ଚିତ୍ତ ଚୋରି କରନ୍ତି। ଏବଂ ସେ ଅଗ୍ରଗଣ୍ୟ ଚୋର ଯାଉଛନ୍ତି, ଯାଇକି ସେ ଝିଅଟି କହୁଛନ୍ତି ଏଇ କୋଣରେ କ୍ଷୀର ଦହି ସବୁ ରଖିଛ ନା ଲୁଚେଇକି, ମତେ ଦିଅ। ସେଥିରେ ତମକୁ କିଏ କହିଲା ଏଇଠି ଲୁଚା ହେଇଛି? ଥିଲା ତମ ମା କହିଲେ। ସେ ଝିଅ ବଡ ଚିନ୍ତିତ, ବ୍ୟଥିତ, ବହୁତ କନଫ୍ୟୁଜରେ ପଡିଗଲା, ଦ୍ୱନ୍ଦ୍ୱରେ ପଡିଗଲା। ମା ଏଠି ଲୁଚେଇକି ଗଲା, ମତେ କହିଲା କୃଷ୍ଣ ଆସିଲେ ତାକୁ କହିବୁ ନାହିଁ, କୃଷ୍ଣର ଭୟରେ ସମସ୍ତେ ଥରହର, ଅଥଚ ପୁଣି ତାକୁ ବାଟରେ ଯାଇ କହିଦେଇଛି ଯେ ତମ ଘରେ ଏଇ ଜାଗାରେ ଲୁଚା ହେଇଛି, ତୁ ଯାଇ ସେଇଠି ଖାଇଦବୁ। ସେ ଝିଅଟି ମନା କରିଥାଉ ପ୍ରଥମେ, ଦେଖ ଆମ ଘରେ କିଛି କ୍ଷୀର କି ଦହି କି ଲହୁଣୀ ନାହିଁ, ତମ ଭଳିଆ କି ତମେ ଖାଇଲା ଭଳିଆ କିଛି ଖାଦ୍ୟ ନାହିଁ, ତେଣୁ ତମେ ଯାଅ। ସେ ସେଇଠୁ ଲୁଚା ହେଇଛି, ସେଇ ଜାଗାରେ ଲୁଚା ହେଇଛି। ଝିଅଟି ହତଭମ୍ବ ହେଇଯାଉଛି, ଏଇ କଥାଟା କିଏ ତମକୁ କହିଲା? ନା ମା କହିଲା।
ତାପରେ ମା ଯମୁନା ଫେରୁଛନ୍ତି, ସେ ଝିଅଟି ଅଭିମାନ କରୁଛି, ମା ତମେ ମତେ କି ଚୋର କଲ, କହ୍ନେଇ ଆସିଥିଲା, ମୁଁ ତାକୁ ମନା କଲି, ତମେ ଯେମିତି କହିଥିଲ ଏଇଠି ଲୁଚେଇକି ରଖିଥିବ, କହ୍ନେଇ ଆସିଲେ ମନା କରିବ। ହେଲେ ତା କହ୍ନେଇକୁ ତମେ କହିଦେଇଛ ଯେ ଏଇଠି ଚାହି ତୁ ସେଠି ଖାଇଦବୁ, ସେ ସବୁ ଖାଇଦେଇକି ପଳେଇଲା। ସେଠୁ ମାଟି କହୁଛି ଗୋଟେ ରହସ୍ୟ କଣ ଜାଣିଛୁ? ରହସ୍ୟ ହେଲା ଏ କହ୍ନେଇ ଯାହା ଘରେ ଲୁଚେଇ ଖାଏ ନାହିଁ, ତା ଘରର ଗାଈ ମାନେ କ୍ଷୀର ଦିଅନ୍ତି ନାହିଁ, ସେମାନଙ୍କର କ୍ଷୀର କମିଯାଏ। ତେଣୁ ଏଇଟା ହଉଛି ରହସ୍ୟ। ଏ କି ଦେବତା ଯିଏ ଚୋରି କରିଦେଲେ ସମ୍ପତ୍ତି ବଢିଯାଏ, ସେ ଲୋକର ଉନ୍ନତି ହୁଏ, ସେଇ ଲୋକର ସକଳ ଉନ୍ନତିର ଉତ୍ଥାନର ପଛରେ ଯିଏ ମୁଠେ ଧାନ ଦେଇଦେଲେ ତା ହାତର ସ୍ପର୍ଶରେ ସବୁ ଗୁଡିକ ମୋତି ମାଣିକ୍ୟ ହେଇଯାଏ, ସେଇଭଳି ସ୍ପର୍ଶର ଯାହାଙ୍କୁ ବିଭୂତି ପ୍ରାପ୍ତ ହେଇଥିଲା ସେ ହେଉଛନ୍ତି ଶ୍ରୀକୃଷ୍ଣ। ଏବଂ ଶ୍ରୀକୃଷ୍ଣଙ୍କର ଅନନ୍ୟ ଲୀଳାର ଅନନ୍ୟ ଶାସ୍ତ୍ର ଗୁଡିକ ଭାରତ ବର୍ଷରେ ରହିଛି ଏବଂ ପୃଥିବୀରେ ଆଲୋଚିତ ହେଉଛି। ଶ୍ରଦ୍ଧେୟ ରଞ୍ଜିତ ଭାଇ ଶ୍ରୀକୃଷ୍ଣଙ୍କର ପ୍ରଣୀତ ଯଦିଓ ବେଦବ୍ୟାସ ତାହାକୁ ରଚନା କରିଛନ୍ତି ଏବଂ ବେଦବ୍ୟାସଙ୍କୁ ମଧ୍ୟ କୃଷ୍ଣ ଚେତନାର ଏକ ଅନନ୍ୟ ବ୍ୟକ୍ତି ଭାବରେ ଗ୍ରହଣ କରାଯାଉଛି। ତାଙ୍କୁ ଆମେ ଭଗବତ ଗୀତାର କଥା ଉଲ୍ଲେଖ କରାଯାଉଛି। ଭଗବତ ଗୀତା ସର୍ବାଦୃତ ଏକ ଅନନ୍ୟ ପୁସ୍ତକ। ଭଗବତ ଗୀତା ଆଜି ପୃଥିବୀର ସବୁ ଭାଷାରେ ଅନୁବାଦିତ ଏବଂ ଗୋଟିଏ ଗୋଟିଏ ଭାଷାରେ ବହୁ ପରିଭାଷା ସହିତ ତାହା ଉପଲବ୍ଧ। ଏବଂ ଏହି ବହୁଚର୍ଚ୍ଚିତ ପୁସ୍ତକକୁ ନେଇ କେତେ ମନ୍ଥନ, କେତେ ବିଚାର, କେତେ ବିତର୍କ ମଧ୍ୟ। ରୁଷିଆର ସରକାର କହିଲେ ଯେତେବେଳେ ସେ ଅର୍ଜୁନକୁ ପ୍ରେରିତ କରୁଛନ୍ତି ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ, ହିଂସାରେ ପ୍ରବୃତ୍ତ ହେବା ପାଇଁ, ନରହତ୍ୟା ଭଳି ଏକ କାର୍ଯ୍ୟ କରିବା ପାଇଁ ସେମାନେ ଉସ୍କଉଛନ୍ତି, ତାକୁ ପ୍ରେରଣା ଦଉଛନ୍ତି ଯେ ଯୁଦ୍ଧ କର, କୃତସ୍ୟ ଯୁଦ୍ଧ ନିଶ୍ଚୟ, ନିଶ୍ଚୟ ଯୁଦ୍ଧ କର। ତାହେଲେ ଏଇଟା ଗୋଟେ ହିଂସାର ପୁସ୍ତକ, ଯୁଦ୍ଧକୁ ଭଲ ପାଉଥିବାର ପୁସ୍ତକ। ଏବଂ ଏଇ ଶ୍ରୀକୃଷ୍ଣ ବହୁ ସମୟରେ ବାଦ ବିବାଦରେ ବିଶ୍ୱାସ କରନ୍ତି, ତାଙ୍କର ସମଗ୍ର ଜୀବନ ବାଦ ବିବାଦରେ ପୂର୍ଣ୍ଣ। ତାଙ୍କର ଅଷ୍ଟ ସଖୀ ଥିଲେ ମହିଳା ମାନେ ଯୋଉ ବିବାହ କରିଥିଲେ ଅଷ୍ଟରାଣୀ, ଯୋଉ ଅଷ୍ଟପାଟରାଣୀ, ସେ ସମସ୍ତଙ୍କୁ ବିବାହ କରିଛନ୍ତି ଯୁଦ୍ଧ କରି। ତାଙ୍କ ପୁଅ ମାନଙ୍କର ବିବାହ କରିଛନ୍ତି ଯୁଦ୍ଧ କରି, ତାଙ୍କ ନାତି ମାନଙ୍କର ବିବାହ କରିଛନ୍ତି ଯୁଦ୍ଧ କରି। ଏଇ ଜଗତରେ ଏତେ ଯୁଦ୍ଧକୁ, ମହାଭାରତ ଯୁଦ୍ଧ ଯାହାଙ୍କ ସମୟରେ ସଂଗଠିତ ହେଇଥିଲା, ଯାହାକୁ ଜରାସନ୍ଧକୁ ସେ 17 ଥର ତା ସହିତ ଯୁଦ୍ଧ କରିଥିଲେ, କଂସ ସହିତ ଯୁଦ୍ଧ କରିଥିଲେ। କେବଳ ଯୁଦ୍ଧ ଯୁଦ୍ଧ ଯୁଦ୍ଧରେ ସମୟ କଟିଥିବା ଏଇ ମଣିଷଟି କେତେବେଳେ ବେଳ ପାଉଥିଲା ଯେ ବଂଶୀ ବଜାଉଥିଲା, ଗୋପୀ ମାନଙ୍କର ଦୁକୁଳ ଚୋରି କରୁଥିଲା, କେତେବେଳେ ସେ ବେଳ ପାଉଥିଲେ ଯେ ଶାନ୍ତିର କଥା କହୁଥିଲେ, ସମତାର କଥା କହୁଥିଲେ। ଭଗବତ ଗୀତା ତ ଯେଉଁମାନେ ତାକୁ ହିଂସାର, ଯୁଦ୍ଧର, ରକ୍ତପାତର ଶାସ୍ତ୍ର କହୁଛନ୍ତି, ସେଟା ତ ପ୍ରକୃତରେ ସମତାର ଯୁଗର କଥା କହୁଛି।
ତାହେଲେ ରହସ୍ୟଟି ତ ଏଇଠି ଆମକୁ ଯାହା ଦିଶୁଛି କଥା ସେପରି ନୁହେଁ, ତା ଏକ ଅନନ୍ୟ ବିଲକ୍ଷଣରେ ଏବଂ ଅନେକ ପ୍ରତିପତ୍ତାରେ ଭରି ରହିଛି। ତେଣୁ ଯେଉଁଦିନ ଜନ୍ମ ହେଲେ ଶ୍ରୀକୃଷ୍ଣ, ସେଇଟା ଥିଲା ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଆମେ ଜାଣିଛୁ ଚନ୍ଦ୍ର ମଝି ରାତିରେ ହୁଅନ୍ତି ଏବଂ ଯେତେବେଳେ ସେ ଜେଲ ଭିତରେ ଜନ୍ମ ହେଲେ ଦିବ୍ୟ ଆଲୋକରେ ଉଦ୍ଭାସିତ ହେଇଗଲା ସେ ଅଞ୍ଚଳ ଏବଂ ତାଙ୍କୁ କୁହାଗଲା କୃଷ୍ଣଚନ୍ଦ୍ର। କୃଷ୍ଣ କହିଲେ ଅନ୍ଧକାର, ସେ ଅନ୍ଧକାର ଭିତରର ଆଲୋକ। ଏଇଠି ହେଲା ବିଲକ୍ଷଣ ପ୍ରତିପର ବର୍ଣ୍ଣନ, the tale of opposites। ଦୁଇଟି ଭିତରର ଏକ ପାର୍ଥକ୍ୟ ଯେ ଜୀବନ ସାରା ଯୁଦ୍ଧ କରିଥିଲେ, ଜୀବନ ସାରା ପ୍ରେମକୁ ପରିପାଳିତ କରିଥିଲେ, ନିଜର ଅସ୍ତରାଜ ଯୋଉ ପାଟ ବଂଶୀ 8ଟି ରାଣୀ, 16,000 ଗୋପନାରୀ, ପୁଣି ଜଗତରେ ସୁଦାମା ଭଳି ତାଙ୍କର ବନ୍ଧୁ, ସହସ୍ର ସହସ୍ର ବନ୍ଧୁ। ତାଙ୍କ ବଡ ଭାଇ ବଳରାମ ବି ତାଙ୍କ ବନ୍ଧୁ ଥିଲେ। ଯିଏ ଜୀବନରେ ଶସ୍ତ୍ରର କଥା କହିଛନ୍ତି, ଯୁଦ୍ଧର କଥା, ଶସ୍ତ୍ରର କଥା, ସିଏ ପୁଣି ଶାସ୍ତ୍ରର କଥା କହିଛନ୍ତି। ତେଣୁ ମୁଁ ତାଙ୍କୁ ଶସ୍ତ୍ର ଓ ଶାସ୍ତ୍ରର ମହାଦେବତା ବୋଲି ବର୍ଣ୍ଣନା କରୁଛି। ଭଗବତ ଗୀତାକୁ ପ୍ରାମାଣିକ ଗ୍ରନ୍ଥ ଭାବରେ ଶ୍ରୀ ଅରବିନ୍ଦଙ୍କ ଭଳି ମହାନ ବିଭୂତି ମାନି ନେବାର ବଡ଼ କାରଣ ଥିଲା ଯେ ଉପନିଷଦ ତତ୍ତ୍ୱ ମାନଙ୍କର ଏହା ଏକ ସାରାଂଶ। ଭଗବତ ଗୀତାର ପ୍ରାରମ୍ଭରେ କୁହାଯାଉଛି ଉପନିଷଦ ଗୁଡ଼ିକ ହେଉଛନ୍ତି ଗାଈ, ଅର୍ଜୁନ ହେଉଛନ୍ତି ବତ୍ସା ବାଛୁରୀ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ସେଇ ଗୋପାଳ ଯିଏ ସେଇ ଉପନିଷଦ ରୂପକ ଗାଈ ଗୁଡ଼ିକୁ ଦୁହିଁକିରି ଜଗତକୁ ଦୁଗ୍ଧର ଅମୃତ ଦେଇଛନ୍ତି। ଏଭଳି ବର୍ଣ୍ଣନା ହେଇଛି। ତାହେଲେ ଆମେ ଯେତେବେଳେ ରସ ଏବଂ ରହସ୍ୟର ପର୍ଯ୍ୟାୟକୁ ଆସୁଛୁ, এই ରସର ଇଂରାଜୀ ଅର୍ଥ ହେଉଛି ଏସ୍ଥେଟିକ୍ସ, ସୌନ୍ଦର୍ଯ୍ୟ ଶାସ୍ତ୍ର। এই ସୌନ୍ଦର୍ଯ୍ୟରେ ଯିଏ ଲୀଳା କରିଛନ୍ତି, ସୌନ୍ଦର୍ଯ୍ୟର ଯିଏ କର୍ମ କରିଛନ୍ତି, ସୌନ୍ଦର୍ଯ୍ୟର ଯିଏ ପ୍ରକୃତରେ ଆଦର କରିଛନ୍ତି, ତାକୁ ଆପଣାର କରିଛନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। କଣ ସେ ସୌନ୍ଦର୍ଯ୍ୟ? ବଣ ଲଟାରେ ଘୁରି ବୁଲିବା, ନଦୀ କୂଳରେ ଘୁରି ବୁଲିବା, ବନ୍ଧୁତା ମେଳରେ ଘୁରି ବୁଲିବା ଏବଂ ଯୋଉଠି ସେ ଗୋଟେ ସୌନ୍ଦର୍ଯ୍ୟର ପଦଚିହ୍ନ ପାଇଛନ୍ତି ତାକୁ ହିଁ ସେ ଅନୁସରଣ କରିଛନ୍ତି। ଜୀବନର ସୁନ୍ଦରତାକୁ ବିଶ୍ୱାସ କରିଛନ୍ତି, ତାକୁ ପ୍ରତିଷ୍ଠା କରିଛନ୍ତି। ତାଙ୍କର ସକଳ ଯୁଦ୍ଧ ଶାନ୍ତି ନିମିତ୍ତ ଉଦ୍ଦିଷ୍ଟ। ଏବଂ ସେ ତ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ପ୍ରଥମ 2 ଦିନ ଭିତରେ ବି ନରହତ୍ୟା କରିବାକୁ ପଡିଛି। ଯେତେବେଳେ ସିଏ ପୁତନାର ସ୍ତନପାନ କରୁ କରୁ ତାର ପ୍ରାଣକୁ ଶୋଷି ନେଇଥିଲେ। କାରଣ ସେ କହୁଥିଲେ ଜରାସନ୍ଧଙ୍କର ଯୁଦ୍ଧ ବେଳେ ଗୋଟେ ଚମତ୍କାର କଥା ନଥିଲା, ବାରମ୍ବାର ଜରାସନ୍ଧ ଆସୁଥିଲା ଯୁଦ୍ଧ କରିବାକୁ। ସେ ଋଷି କହିଲେ, ବଳରାମ କହୁଛନ୍ତି ରାଗିକି, କହିଲେ କଣ ପ୍ରତି ଆମର କିଛି କାମ ନାହିଁ, ହେଲେ ସବୁବେଳେ ତା ସହିତ ଯୁଦ୍ଧ କରୁଥିବା ଆଉ ତାକୁ ଆମେ ସବୁବେଳେ ଛାଡ଼ି ଦଉଥିବା।
आमे ताको ता हत्या करदेल तो सरी जानता काम से तापरे आउ थरे युद्ध करने आसी पारंता नहीं से रहस्यमय कृष्ण तो कहते देख सी है गोटे लीडर कहार कहार से नेता असुर मानकर नेता से जो फेरी जाऊँगी से आसुरिक शक्ति गुड़िक संगठित करुच्ची दले असुर धरी आसुचे आम तो निपात करदे पुणी तापर वर्ष से आसुचे आउ दले असुर धरी आम निपात करछे अर्थात प्रत्येक थर ये असुरिकता गोटे विलुप्ति घटुची एवं आमे एक असुर मुक्त पृथ्वी देखुछु तेणु जेहेतु सी है गोटे बड़ संगठक जने बड़ नेता तेणु ताको आमे बारंबार जीवन दे दौचे जे जेतेबेले सी फेरी जीव पुणी थे असुर शक्ति को संगठित कर युद्ध आसो तेणु संग्राम थिला देवासुर संग्राम उद्देश्यमूलक भाव आदर्श को आगरे रखी युद्ध करिवार जो विराट परंपरा को से ये पृथ्वी पृष्ठ रे स्थापित करथिले ता प्रकृत रे अनन्य पूज्य अनादि भाई थरे गोटे राउरकेला रे गोटे पाठचक्र गोटे सुंदर गप कही मते से कहानी बहुत स्पर्श करथिला मुझे कथाटी आपण मानक आगे रखा चाहूँगी महाभारत युद्धर घनघटा भितर से दिन पांडव शिविर रे एक उद्वेलन कौन से उद्वेलन ना मृत्युंजयी महावीर भीष्म एक प्रतिज्ञा कर देवव्रत भीष्म जो प्रतिज्ञा करती अलंघ अकाट्य हो जाए ताकू प्रतिविघ्नित कला भली शक्ति ये धरा पृष्ठ रे नहीं निजे श्रीकृष्ण चिंतित पांच भाई पांचटी बाण प्रस्तुत को बाण रे को भाई देहांत हम एवं महाभारत युद्धर भाग्य भविष्य निर्माण हो एवं सबुठारु बड़ कथाटी दुर्योधन जे पाटराणी भानुमती ताकू आशीर्वाद करने भीष्म डाकी एवं ताकू अहय सुलक्षणी आशीर्वाद दिया अजन्म ब्रह्मचारी तपस्वी वीर त्यागी भीष्मंकर आशीर्वाद दुर्योधन आयुष केते प्रलंबित हो किए जाने ये सब कथा निश्चित हो सारी तेणु पांडव शिविर रे आतंक भय तारि भितरे आशावादर जड़े ही प्रतीक अच्छा जहां को भरोसा करा जाई पारे आशा करा जाई पारे सबकिछि अनिश्चित कारण भीष्म प्रतिज्ञा आगे छिड़ा बेले बेले विधि असमर्थ किंतु से दिन संध्यारू भानुमती राणी वासर गोटे शाढ़ी चोरी हो गला पृथ्वी इतिहास ये गोटे सामान्य घटना गोटे शाढ़ी चोरी हो जड़े राणी किंतु ये श्रीकृष्ण महारहस्यर कथा ये घटना बहुत तात्पर्यपूर्ण थिला राति अधरे से शाढ़ी को दिगला
पांडव मानकर राणी द्रौपदी को भानुमती से शाढ़ी टी पिंधा जहाँ चोरी होता अर्थात भानुमती शाढ़ी पिंधि द्रौपदी मझी राति प्रस्तुत होती कोठी कोठी जीवे आउ सांगरे जीवे तांकर परम सखा श्रीकृष्ण किछि बाट गले बाटरे विराट विराट सैन्य छाउणी सबु जगह विपद अधराति दुई जन यात्रा करुछंती भीष्मंकर शिविर आड़ को भीष्म कौरव वंशर सेनापति तांको सुरक्षा पई केते आयोजन ई सुरक्षा बलय गुडी को भांगी मझी राति जीवा बेले पाद शब्द हेबो बोली द्रौपदींकर पादुका दुईटी को जाको आमे आधुनिक भाषा जोता कहूचु ताको श्रीकृष्ण हाथ रे धरिछंती खाली पादरे जाउछंती द्रौपदी एवं जेहेतु तांकर परिधान होछि रानी भानुमतींकर तांको के अटको नांती कारण रानी को सेदिन आसीबार अनुमति भी थिला सैन्य मान कथा जना भी थिला तेणु अनायास द्रौपदी भीष्मंकर शिविर रे प्रवेश करछंती एवं ब्रह्मचारी तांको आशीर्वाद दौछंती सुलक्षणी भव आशीर्वाद सरी जाइछि द्रौपदी क्षमापूर्वक निजर परिचय दौछंती मो भानुमती नुहे मो द्रौपदी मोर पंचपतिंकर प्राण रक्षा करिवा पाई मो पाखरे अन्य किछि उपाय नथिला भीष्म चकित होछंती ए रहस्य कि केमति जानला से बाहर को आछंती शिविर बाहर को देखुचंती कृष्ण द्रौपदींकर पादुका धरी खेलुचंती समस्त जानिथिले से अवतार अनन्य शक्तिर एक महासागर भीष्म भी जानिथिले भीष्म श्रीकृष्ण कहउचंती मु एबे बुझिली ये सब गहन कथा ये गहन कारबार किए जानी पारे तमे ही लीलाधर कृष्ण या भितर थिबो मोर आशीर्वाद भी चुरे नेल एवं महाभारत युद्धर गतिपथ भी बदल देल हेले तुम द्रौपदी पादुका धरी कौन कर तम आश्रितर तम भक्तर
ରକ୍ଷା କରିବା ପାଇଁ ତମେ ଏତେ ଏତେ ତଳକୁ ଚାଲି ଯାଅ। ତୁମେ ଯାହାକୁ ଭଲ ପାଉଛ ଶେଷରେ ତା ପାଦୁକା ଧରିକି ବୁଲ। ଇଏ ଥିଲା ଭୀଷ୍ମଙ୍କର ଏକ ଭର୍ତ୍ସନା ଶ୍ରୀକୃଷ୍ଣଙ୍କ ପ୍ରତି। କିନ୍ତୁ ଇଏ ଭର୍ତ୍ସନା ନାହିଁ, ଇଏ ହେଉଛି ତାଙ୍କ ମହିମା ମଣ୍ଡନ। ତେଣୁ ଆମେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଭଳି ଏକ ଦେବଶକ୍ତିକୁ ଭାବିବାକୁ ଆରମ୍ଭ କରୁ, ଦେଖୁ ଯେ ଏ ହେଉଛନ୍ତି ଜଣେ ଅତୁଳନୀୟ ମହିମା, ଯାହାକୁ ଶ୍ରୀ ଅରବିନ୍ଦ ଏଭଳି ବର୍ଣ୍ଣନା କରିଛନ୍ତି ଯେ ସେମାନେ ପରମ ଅଜ୍ଞାତଙ୍କ ସ୍ପର୍ଶରେ ମହିୟାନ, ସେମାନେ ସୁଦକ୍ଷ ଆବିଷ୍କର୍ତ୍ତା ଏବଂ ସେମାନେ ଅକ୍ଲାନ୍ତ ଚିନ୍ତା ସତ୍ତା। ଟାୟାରଲେସ୍ ସିଭିୟର ଇଜ ଦେୟାର ଟ୍ରେମେଣ୍ଡସ୍ ଭଏସ୍। ତାଙ୍କର ବାଣୀରେ ସେଇଭଳି ଗୋଟେ କଠୋର ଘୋରତର କଣ୍ଠସ୍ୱର ତାଙ୍କର ରହିଛି ଏବଂ ସେମାନେ ନିଜକୁ ଅତିକ୍ରମ କରି ଯାଇଥିବା, ନିଜକୁ ଅତିକ୍ରମ କରୁଥିବା ବ୍ୟକ୍ତିତ୍ୱ। ଏ କଥାଟିକୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଜଣେ ସନ୍ଥ କହୁଛନ୍ତି, ଦ ଟ୍ରୁଥ ଇଜ କୃଷ୍ଣ ୱାଜ ବର୍ନ ମଚ୍ ଏହେଡ୍ ଅଫ୍ ହିଜ୍ ଟାଇମ୍। ଅନେକ ଲୋକ ଥାନ୍ତି ଯେଉଁମାନେ ତାଙ୍କ ସମୟର ବହୁ ପୂର୍ବରୁ ଜନ୍ମଗ୍ରହଣ କରିଥାନ୍ତି, କାରଣ ସେମାନେ ଭବିଷ୍ୟତ ସମୟର ନିର୍ମାଣକାରୀ, ଭବିଷ୍ୟତ ଯୁଗର ନିର୍ମାଣକାରୀ। All great persons are born ahead of their time, and all significant people are born ahead of their time. ତାହେଲେ ଯେତେ ତାତ୍ପର୍ଯ୍ୟପୂର୍ଣ୍ଣ ବ୍ୟକ୍ତିତ୍ୱ ଏବଂ ଯେତେ ଶ୍ରେଷ୍ଠ ମାନବ, ସେମାନେ ତାଙ୍କ ସମୟର ବହୁ ପୂର୍ବରୁ ଜନ୍ମଗ୍ରହଣ କରନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣ ଯେଉଁ କାଳଖଣ୍ଡରେ ଜନ୍ମ ହୋଇଥିଲେ ସେଇଟା ଗୋଟେ ଆସୁରିକତାର ସମୟ। କଂସ ଭଳି ଅସୁରର ଉପସ୍ଥିତି ରହିଥିଲା, ଅନ୍ୟାନ୍ୟ ବହୁ ଅସୁର ଶକ୍ତିର ଗୋଟେ ବଡ଼ ପ୍ରଭାବ ପୃଥିବୀରେ ରହିଥିଲା। କିନ୍ତୁ ସେ ସବୁକୁ ବା ସେ ସବୁରୁ ପୃଥିବୀରୁ ମୁକ୍ତ କରି ଏକ ପ୍ରେମମୟ ପୃଥିବୀ, ଏକ ଜ୍ଞାନମୟ ପୃଥିବୀ, ଶାସ୍ତ୍ରମୟ ପୃଥିବୀ ତିଆରି କରିବାର ଚେଷ୍ଟାରେ ସେ ଆସିଥିଲେ। ଆଉ ତାଙ୍କ ରସରହସ୍ୟର ସବୁଠାରୁ ଗୁପ୍ତ କଥାଟି ହେଲା, he is not a serious man. ଉଦାସ ରହୁଥିବା ମଣିଷ ସେ ନୁହନ୍ତି, ଚିନ୍ତିତ ରହୁଥିବା, ବ୍ୟଥିତ ରହୁଥିବା ମଣିଷ ସେ ନୁହନ୍ତି। ସେ ନୃତ୍ୟ ପ୍ରିୟ ଥିଲେ, ସେ ସଙ୍ଗୀତ ପ୍ରିୟ ଥିଲେ, ସେ ଖାଦ୍ୟ ପ୍ରିୟ ଥିଲେ, ସେ ପ୍ରକୃତି ପ୍ରିୟ ଥିଲେ, ସେ ଜ୍ଞାନ ପ୍ରିୟ ଥିଲେ। ଅର୍ଥାତ୍ ଜୀବନର ସବୁ ଆୟାମକୁ ସେ ସ୍ୱୀକାର କରିଛନ୍ତି, କୋଉ ଜିନିଷଟାକୁ ସେ ଅସ୍ୱୀକାର କରିନାହାନ୍ତି। ଏବଂ ଏହା ହିଁ ଥିଲା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦର୍ଶନର ମୂଳ କଥା ଗୁଡ଼ିକ।
ଏଇ ଜଗତର ଅଣୁ ପରମାଣୁ ଠାରୁ ଆରମ୍ଭ କରି ଜ୍ୟୋତିଷ୍କ ମଣ୍ଡଳ ପର୍ଯ୍ୟନ୍ତ ସବୁଥିରେ ପ୍ରଭୁଙ୍କର ସ୍ପର୍ଶ ରହିଛି, ସବୁଥିରେ ପ୍ରଭୁଙ୍କର ଉପସ୍ଥିତି ରହିଛି। ତେଣୁ ସବୁ କିଛି ଗ୍ରହଣ ଯୋଗ୍ୟ ଏବଂ ତା ଭିତରେ ଦିବ୍ୟତାଟାକୁ ଖୋଜି ବାହାର କରିବା ଯୋଉ ପଥରେ ହଉ, ଇଏ ହଉଛି ଆମ ଚେତନାର ଏକ ବଡ କାମ। ଏବଂ ଦେଖିବେ ଜୀବନ ସାରା he was playful, festive, fond of celebrations। ଜୀବନ ସାରା ସେ କେବଳ ଆନନ୍ଦର ଉପାସକ ଥିଲେ। ଯେ ଆନନ୍ଦର ଉପାସକ ସେ ପ୍ରେମର ନିରାଜନା କରେ। ଆପଣ ଜଗତରେ କି ମଣିଷ ଦେଖିଛନ୍ତି ଏତେ ପ୍ରେମିଳତା, ଅଥଚ ସେ ଯୋଗାଚାର୍ଯ୍ୟ? ଯୋଗର ଏପରି କିଛି ଆୟାମ ନାହିଁ ଯାହା ତାଙ୍କୁ ଜଣା ନାହିଁ। କେତେ ଋଷି ମହାଋଷି, କେତେ ଯତି, କେତେ ମୁନିଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱସ୍ଥ ତାଙ୍କର ଯୋଗ ଜ୍ଞାନ, ଅଥଚ ସେ ଏକ ପ୍ରେମର ମଣିଷ, ରସର ମଣିଷ, ରହସ୍ୟର ମଣିଷ। ଏବଂ ସେଇ ଶ୍ରୀକୃଷ୍ଣ ଯିଏ ଚକ୍ର ଧରି ପାରୁଥିଲେ, ସେଇ ମନୁଷ୍ୟ ବଂଶୀ ଧରିକି ଗୀତ ଗାଉଥିଲେ। ତାହେଲେ ଆମେ ଏଥିରୁ ବୁଝୁଛୁ he is a complete man, ଏକ ପୂର୍ଣ୍ଣ ମନୁଷ୍ୟ। ଏବଂ ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ମନୁଷ୍ୟ ଚେତନାର ଏ ପର୍ଯ୍ୟନ୍ତ ଯେତେ ଉତ୍ତରଣ ହେଇଛି, ଯେତେ ସମ୍ଭାବନା ଦେଖାଦେଇଛି, ତାର ଶୀର୍ଷରେ ଶ୍ରୀକୃଷ୍ଣ ଆଜି ବି ଅଛନ୍ତି। କାରଣ ଅଧିମାନସର ପୂର୍ବ ଅବସ୍ଥା, ଅଧିମାନସର ସେ ହେଉଛନ୍ତି ମହାନ ଈଶ୍ୱର। ଶ୍ରୀକୃଷ୍ଣ ଇଜ utterly incomparable, ଅତୁଳନୀୟ। He is so unique। କାହିଁକି ସେ ୟୁନିକ୍? କାହିଁକି ସେ ସ୍ୱତନ୍ତ୍ର? ଏଇଥିପାଇଁ his uniqueness lies in the fact that although Krishna happened in the ancient past, he belongs to the future, he is really of the future। ଅର୍ଥାତ୍ ଯଦିଓ ସେ ସୁଦୂର ଅତୀତରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଆଜି ବି ପ୍ରାସଙ୍ଗିକ। ଆଜି ମଧ୍ୟ ସମତା ମଣିଷର ପ୍ରୟୋଜନ, ଶାନ୍ତି ମଧ୍ୟ ପ୍ରୟୋଜନ, ଆସୁରିକତାର ମୁକ୍ତି ମଧ୍ୟ ପ୍ରୟୋଜନ। ଏବଂ ସଂଘର୍ଷ ଆଜି ବି ଜୀବନର ଏକ ମହାସତ୍ୟ। ଏବଂ ଏହି ସଂଘର୍ଷ ଭିତରେ ଯୁଦ୍ଧ ଛାଡି ନ ଦେବା ପାଇଁ କଣ ଥିଲା କି ତାର ବାଣୀ? ଜୀବନର ସଂଘର୍ଷ ଛାଡିବା ନାହିଁ। ଯେତେ କଠିନ ହେଉ ପଛେ ସେ ଯୁଦ୍ଧର ଘନଘଟା, ତାର ପରିଣତି ଯେତେ ବି ମତ୍ସକର ହେଉ, ଯେତେ ଭୟଙ୍କର ହଉ ପଛେ ଯୁଦ୍ଧ ଛାଡିଦେବା ନାହିଁ। ଇଏ ଥିଲା ଶ୍ରୀକୃଷ୍ଣଙ୍କର ମୋଟିଭେସନାଲ ସ୍ପିଚ୍ ଭଗବତ ଗୀତା। ସେଇ ମୋଟିଭେସନାଲ ସ୍ପିଚ୍ ଆଜି ବି ଆମକୁ ଦରକାର ନାହିଁ କି? ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ଆଜିର ଯୁଗ ପାଇଁ ବି ଜଣେ ପ୍ରାସଙ୍ଗିକ ବ୍ୟକ୍ତିତ୍ୱ। ମଣିଷ ଯେତେ ଉଚ୍ଚକୁ ଯାଉ, କୁହାଯାଉଛି man has yet to grow to that height
where he can be a contemporary of Krishna's. ତାହେଲେ ସେ ସଦା କାଳର ବନ୍ଧୁ, ସେ ସଦା କାଳର ଆଚାର୍ଯ୍ୟ, ସେ ସଦା କାଳର ପ୍ରେମିକ, ସେ ସଦା କାଳର ଜଣେ ରାଜା, ଜଣେ କୂଟନୀତିଜ୍ଞ, ଜଣେ ରାଷ୍ଟ୍ରବାଦୀ, ଜଣେ ସମାଜବିତ, ଜଣେ ସଂସ୍କୃତିବିତ, ଧର୍ମବିତ, ହ୍ୱାଟ ନଟ୍। ଆମେ ସବୁ ଗୋଟେ ଶବ୍ଦ ସହିତ ବହୁତ ପରିଚିତ, ଅଲ୍ ଇନ୍ ୱାନ୍। ମୁଁ ଭାବେ ଶ୍ରୀକୃଷ୍ଣ ହେଉଛନ୍ତି ଅଲ୍ ଇନ୍ ୱାନ୍। ଏବଂ ଶାସ୍ତ୍ର ତାଙ୍କୁ କହୁଥିଲା 16 କଳାର ମଣିଷ, 16 କଳାର ମଣିଷ ପୂର୍ଣ୍ଣ। ଏବଂ he is still beyond man's understanding। କାହିଁକି ସେ ରହସ୍ୟମୟ? ନା ଏବେ ବି ସେ ମଣିଷର ବୋଧଗମ୍ୟତାର ବହୁ ବାହାରେ। he continues to puzzle। ସେ ଏବେ ବି ରହସ୍ୟ ହେଇକି ରହିଛନ୍ତି। and better loss only in some future time will we be able to understand him and appreciate his virtues, and there are good reasons for it। ତାହେଲେ ଆଜି ମଧ୍ୟ ସେ ରହସ୍ୟ ହେଇକି ରହିଛନ୍ତି। ସେ ରହସ୍ୟକୁ ପ୍ରକୃତରେ ଭେଦ କରିବା ମନୁଷ୍ୟ ପକ୍ଷରେ ଜଟିଳ ହେଇଯାଉଛି। ସେଇ ରହସ୍ୟର କଥା ଉଲ୍ଲେଖ କରିଛନ୍ତି ମହାମନା ମନୋଜ ଦାସ। ସେ କହୁଛନ୍ତି ଯେ ମହାଭାରତର ଯୁଦ୍ଧ ସରିଛି, କେତେ ସଂଘର୍ଷମୟ, କେତେ ବିପଦପୂର୍ଣ୍ଣ ଥିଲା ସେ ଯୁଦ୍ଧ। ଲକ୍ଷ ଲକ୍ଷ ସୈନ୍ୟମାନଙ୍କର ସମାବେଶ, କେତେ ବଡ ବଡ ବୀରମାନଙ୍କର ସେଠି ସମାବେଶ ହେଇଛି ଏବଂ ସମସ୍ତେ ବହୁ ବଡ ସାମର୍ଥ୍ୟ, ବଡ ବଡ ତପସ୍ୟାର ପ୍ରତୀକ ହେଇ ଆସିଛନ୍ତି। ଅଥଚ ଶ୍ରୀକୃଷ୍ଣ ସେ ଯୁଦ୍ଧର ଭାଗ୍ୟ ବଦଳେଇ ଦେଲେ, ନିୟତି ବଦଳେଇ ଦେଲେ ଏବଂ ସେଇଭଳି ସଂଘର୍ଷମୟ ଜୀବନର ଅବସାନ ପରେ ସେ କେବଳ ଦ୍ୱାରିକା ଚାଲିଗଲେ। ମତେ କାଲି ଜଣେ ବନ୍ଧୁ କହୁଥିଲେ, ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମୁଁ ଏଇଭଳି ଏକ ବିଷୟକୁ କହିବାକୁ ଯାଉଛି, ସେ କହିଲେ ହଁ କହିଦେବେ। ଶ୍ରୀକୃଷ୍ଣ ଯେଭଳି ଗୋଟେ ଜାଗାରେ ଜନ୍ମ ହୋଇଥିଲେ, ଅଲଗା ଜାଗାରେ, ଏବଂ ଜନ୍ମ ପରେ ପରେ ସେ ବାରମ୍ବାର ଜୀବନ ସାରା କେବଳ ଜାଗା ବଦଳେଇଥିଲେ। ଶ୍ରୀ ଅରବିନ୍ଦ ସେମିତି କରିଥିଲେ। ନିଜ ଘରେ ସେ ଜନ୍ମ ହେଇନଥିଲେ। 3 ବର୍ଷ ହେଇନି ଗଲେ ପାଠ ପଢିବାକୁ ଦାର୍ଜିଲିଂ, 7 ବର୍ଷ ହେଇନି ଇଂଲଣ୍ଡ, ଇଂଲଣ୍ଡରୁ ଫେରିଲେ ବରୋଦା, ବରୋଦାରୁ ଆସିଲେ କଲିକତା, କଲିକତାରୁ ଗଲେ ଚନ୍ଦନନଗର, ଚନ୍ଦନନଗର ଗଲେ ପଣ୍ଡିଚେରୀ। ଏ ଜାଗା ବଦଳିଥିବା ମଣିଷ ମାନଙ୍କ ଭଳି ଶ୍ରୀକୃଷ୍ଣ ମଧ୍ୟ ବହୁ ଜାଗା ବଦଳିଥିବା ମଣିଷ। ସେ ଦ୍ୱାରକା ଯାଇକି ରାଜା ହେଇଛନ୍ତି, ଟିକେ ଶାନ୍ତିରେ ରହିବାକୁ ଚେଷ୍ଟା କରୁଛନ୍ତି। କେତେ ଯୁଦ୍ଧ ହେଲା, କେତେ ରକ୍ତପାତ ହେଲା, ସେଠି ଗୋଟେ ଛୋଟ ଛୁଆଟେ, ଏଇଟା ରହସ୍ୟ। ଯାହାଙ୍କୁ ସାକ୍ଷାତ କରିବା ପାଇଁ ଦେବତା ମାନେ ଆତୁର ଥିଲେ, ଗୋଟେ ଛୋଟ ଛୁଆଟେ ତାଙ୍କ ରାଜସଭାକୁ ଆସୁଛି। ଆସି କହୁଛି, କାନ୍ଦୁଛି, ଛଳ ଛଳ ଆଖି ତାର, ଆଉ ଆସି କହୁଛି ଯେ ମହାରାଜ, ମୁଁ ରାଜପଥରେ କେତେ ଜଣ ପିଲାଙ୍କ ସହିତ ଖେଳୁଥିଲି, ଆଉ ସାମାନ୍ୟ କଥାକୁ ନେଇକି ଆମ ଭିତରେ କଳି କଜିଆ ହେଲା, ଆଉ ଗୋଟେ ପିଲା ମତେ ବହୁତ ଜୋର ମାରିଲା, ଆଉ ଆପଣ ଦେଖନ୍ତୁ ମୋର କଣ ହେଇଛି। ରାଜା ଦେଖିଲେ ବାଳକର ମୁହଁଟି
ଲାଲ ପଡିଯାଇଛି ଏବଂ ହଠାତ୍ କାହିଁକି କୃଷ୍ଣଙ୍କୁ ଅନୁଭବ ହେଲା ବାଳକଟି ପ୍ରତି ଅନ୍ୟାୟ କରାଯାଇଛି। ସେଇଠୁ ସେ କଣ କଲେ ନା ତାଙ୍କୁ ଗୋଟେ ଖ୍ୟାଲ ଲାଗିଲା ରାଜାଙ୍କୁ ଯେ ମୁଁ ରାଜ୍ୟରେ ରାଜା ଆଉ ଏଇ ରାଜ୍ୟରେ ଗୋଟେ ପିଲା ଆଉ ଗୋଟେ ପିଲାକୁ ଏତେ ଜୋର ଆକ୍ରମଣ କରିବା ଠିକ ନୁହେଁ। ତେଣୁ ସେ କିଛି ଅନାୟାସ ହେଇଯାଇଛି, ଅନ୍ୟାୟ ହେଇଯାଇଛି ଏମିତି ଭାବିକି ସେ ସିଂହାସନରୁ ଉଠି ପଡିଲେ। ଦେଖନ୍ତୁ ସମତା ଯୋଗର ପ୍ରତିଷ୍ଠା କରିଥିବା ସେ କୃଷ୍ଣ ସେ ବିଚଳିତ ହେଲେ। ସମସ୍ତଙ୍କୁ ଲାଗିଲା ସେ ସିଂହାସନରୁ ଉଠିଲେ। ରାଜା ମାନେ ସିଂହାସନରୁ ସହଜରେ ଉଠନ୍ତି। କର୍ମଚାରୀ ମାନଙ୍କୁ କହିଲେ ଏଇ ଦୁଷ୍ଟ ପିଲାର, ସେଇ ଯୋଉ ଦୁଷ୍ଟ ପିଲାଟି ଆକ୍ରମଣ କରିଛି ତାର ଅଭିଭାବକ କିଏ, ତା ଗାର୍ଡିଆନ କିଏ, ତା ବାପା ମା କିଏ, ମତେ ତା ପାଖକୁ ନେଇ ଚାଲ। ରହସ୍ୟ ଆରମ୍ଭ ହଉଛି ଏଠୁ। ରାଜା ଅପରାଧୀକୁ ଡାକିବେ ନା ଅପରାଧୀ ପାଖରୁ ରାଜା ନିଜେ ଯିବେ ମତେ ତା ପାଖକୁ ନେଇ ଚାଲ? ଏମିତି କୋଉଠି ହୁଏ ସଂସାରରେ? ଆଦେଶ ମାତ୍ରକେ ସୈନ୍ୟମାନେ ସେନାପତି ମାନେ ତାକୁ ବାନ୍ଧି ଆଣିବେ। ସେନାପତି ପର୍ଯ୍ୟନ୍ତ କଥା ବି ଯିବ ନାହିଁ। ରାଜଦରବାରରେ ସେ ଆସିକି ଛିଡା ହେଇଥାନ୍ତା। କିନ୍ତୁ ଇଏ କହୁଛନ୍ତି ସେ ଦୁଷ୍ଟ ପିଲାର ଅଭିଭାବକ କିଏ, ମତେ ତା ପାଖକୁ ନେଇ ଚାଲ। ସଭାର ସମସ୍ତେ ତଟସ୍ଥ ହେଇଗଲେ। ପିଲାଙ୍କ ଭିତରେ ମାଡଗୋଳ, ପିଲାଙ୍କ ଭିତରେ ଗୋଳ, ସେଟା ସାଧାରଣ ଲୋକେ ହସି ଦିଅନ୍ତି। ପ୍ରଶାନ୍ତ ଚିତ୍ତରେ ମହାଭାରତ ଯୁଦ୍ଧରେ ଯେ ବିଭୀଷିକାକୁ ସହ୍ୟ କରିଛନ୍ତି, ତାକୁ ଅଙ୍ଗେ ନିଭେଇଛନ୍ତି, ସେଇ ପିଲାଙ୍କ ଖେଳରେ ଉତ୍ତେଜିତ ସିଂହାସନ ଛାଡିକି ମତେ ନେଇ ଚାଲ ସେଇଠି। ତେଣୁ ସେ ଲୋକଟିର ସନ୍ଧାନରେ ସେ ରାଜପ୍ରସାଦ ଛାଡିକି ଆଗକୁ ଚାଲିଲେ କୃଷ୍ଣ। ରହସ୍ୟଟି କଣ? ରାଜପଥରେ ଗୁପ୍ତଚର ଜଣେଇଲା, ମହାରାଜ ନଗରୀର ଉପାନ୍ତରେ ଗୋଟେ ଶିବ ମନ୍ଦିର ଅଛି। ସେଇ ଶିବ ମନ୍ଦିର କଡରେ ଗୋଟେ ଭଙ୍ଗା କୋଡିଆରେ ସେଇ ବାଳକଟି ରହୁଛି, ଯିଏ ତାର ଅଭିଭାବକ ମଧ୍ୟ ସେଠି ରହୁଛି। ସେ ପିଲାଟିର କେହି ବାପା ମା ନାହିଁ, ଆଉ ସେ ପିଲାଟିର ଯିଏ ଅଭିଭାବକ ସେ ହଉଛି ଗୋଟେ ବୃଦ୍ଧ, ଅତି ବୃଦ୍ଧ, ଏବଂ ସେ ତାର ପିତାମହ ଅର୍ଥାତ୍ ଗ୍ରାଣ୍ଡଫାଦର, ଜେଜେବାପା। ସେଠୁ କୃଷ୍ଣ ଶିବ ମନ୍ଦିର ଆଡକୁ ଗଲେ। ଯେହେତୁ ରାଜପଥରେ ଚାଲୁଛନ୍ତି, ସୈନ୍ୟମାନେ ବି ଚାଲିଲେ, ସଭାସଦ ବି ଚାଲିଲେ, କର୍ମଚାରୀ ଚାଲିଲେ, ସମଗ୍ର ରାଜପ୍ରସାଦ ଚାଲୁଛି। କୋଉଠି ଯାଉଛି? ନଦୀ କୂଳରେ ଶିବ ମନ୍ଦିର, ଶିବ ମନ୍ଦିର ପାଖରେ ଗୋଟେ ଭଙ୍ଗା କୋଡିଆ, ଭଙ୍ଗା କୋଡିଆରେ ରହୁଛନ୍ତି ଜଣେ ବୃଦ୍ଧ, ସେଠିକି ଚାଲୁଛନ୍ତି। ଜଣେ ଆଗେ ଦୌଡିଗଲା, ଯାଇକି ସେ ବୁଢା ଲୋକ ପାଖରେ ପହଞ୍ଚିଗଲା। ଯାଇ କହିଲା, ଦେଖ ରାଜାଙ୍କର କ୍ରୋଧ ହେଇଛି। ରାଜା ସିଂହାସନରେ ସ୍ଥିର ରହିପାରିଲେ ନାହିଁ, ସେ କ୍ରୋଧରେ ଉନ୍ମତ୍ତ ହେଇକି ତମ ଘର ଆଡକୁ ଆସୁଛନ୍ତି। ବୃଦ୍ଧ ନିର୍ବାକ ହେଇଗଲେ। ସେ କମ୍ପିତ ହେଲେ। ରାଜଦଣ୍ଡକୁ ଭୟ କାହାର ନାହିଁ। ସେଠୁ ସେ ହାତ ଯୋଡିକି ଆସିକି ଛିଡା ହେଲେ ତାଙ୍କ କୋଡିଆ ଦୁଆରରେ।
ସମସ୍ତେ ଉତ୍କଣ୍ଠିତ। ରାଜସିଂହାସନ ଛାଡି ମାଇଲ ମାଇଲ ପଦବ୍ରଜରେ ଆସି ରାଜା ବୃଦ୍ଧର ଭାଗ୍ୟରେ କେଉଁ ତାଡନା କେଉଁ ଦଣ୍ଡର ବ୍ୟବସ୍ଥା କରୁଛନ୍ତି। ରାଜାଙ୍କର ଶୋଭାଯାତ୍ରା ସେଇ ଭଙ୍ଗା କୋଡି ଆଗରେ ଅଟକିଗଲା। ପରିବେଶ ନିସ୍ତବ୍ଧ। ବୃଦ୍ଧଙ୍କ ଉପରେ ଦୃଷ୍ଟି ନିବଦ୍ଧ କରି କୃଷ୍ଣ ଗମ୍ଭୀର କଣ୍ଠରେ କହିଲେ, ଦେଖ ଦେଖ ତମ ନାତି ଗୋଟେ ବାଳକର କଣ କରିଛି, ଦେଖ। ବାସ୍, ତାପରେ ରାଜା କୃଷ୍ଣ ଫେରିଗଲେ। ଶୋଭାଯାତ୍ରା ନୀରବରେ ତାଙ୍କୁ ଅନୁସରଣ କଲା। ରାଜା ଯୁଆଡେ ରାଜ ପରିଷଦ ତ ସେଆଡେ। ସଭିଙ୍କ ମନରେ ବିସ୍ମୟ ଏବେ ବି ରହିଲା। କଣ ପାଇଁ ସିଂହାସନ ଛାଡି ରାଜା ଆସିଥିଲେ? ଏତେ କ୍ରୋଧ ଦେଖେଇଲେ, ଏତେ ଅସ୍ଥିରତା ଦେଖେଇଲେ, ପିଲା ଖେଳରେ ଏତେ କଥା ମୁଣ୍ଡ ପସେଇଲେ। ଅପରାଧୀକୁ ପାଖକୁ ଡାକିଲେ ନାହିଁ, ନିଜେ ଆସିଲେ। ଆଉ ଏତିକି କହିବା ପାଇଁ ଆମେ ତ ଭାବିଥିଲୁ ରାଜଦଣ୍ଡରେ ବୃଦ୍ଧକୁ ଶୂଳୀରେ ବସେଇ ଦିଆହବ, ଶିରଚ୍ଛେଦ ହବ। ଖାଲି ଏତିକି କହିବା ପାଇଁ ମହାନ ରାଜା ଏତିକି ବାଟ ଚାଲିକି ଆସିଲେ। କିନ୍ତୁ କୃଷ୍ଣଙ୍କର ସେ ଆଚରଣ ରହସ୍ୟ ଏକମାତ୍ର ଜଣେ ହିଁ ବୁଝିପାରିଲେ, କେବଳ ଜଣେ। କିଏ ସେ? କିଏ ସେ ବୁଝିପାରିଲେ ସେ ରହସ୍ୟ? ସେଇ ଦୁଷ୍ଟ ବାଳକର ପିତାମହ ବୃଦ୍ଧ। ସେ ଥିଲେ ଏକାନ୍ତ କୃଷ୍ଣ ଭକ୍ତ, କିନ୍ତୁ ଅନ୍ଧ। କୃଷ୍ଣଙ୍କର ଦର୍ଶନ ତାଙ୍କର ହେଉ ବୋଲି ଜୀବନ ସାରା ସେ ଚାହିଁଥିଲେ। କୃଷ୍ଣଙ୍କୁ ଦେଖିବାର ସୌଭାଗ୍ୟ ତାଙ୍କର ନାହିଁ ବୋଲି ସେ ବୁଝିଥିଲେ। ଯିଏ ଆଜନ୍ମ ଅନ୍ଧ, ସେ କେମିତି ଭାବିବ ଦିନେ ମୁଁ ଚକ୍ଷୁଷ୍ମାନ ହେବି ଏବଂ ମୋ ଚକ୍ଷୁ ଖୋଲିଲା ମାତ୍ରେ ମୋର ପରମ ଆରାଧ୍ୟ ଇଷ୍ଟଙ୍କୁ ଦେଖିବି। ତେଣୁ କୃଷ୍ଣ ସବୁ ସମୟରେ ମନେ କରୁଥିଲେ ଯେ ଶିବ ମନ୍ଦିରକୁ ଦିନେ କୃଷ୍ଣ ଆସିବେ, କିଛି ନହେଲେ ମୁଁ ତାଙ୍କ ରଥର ଧ୍ୱନି ତ ଶୁଣିବି, କିଛି ନହେଲେ ତାଙ୍କ ପାଦ ଶବ୍ଦ ଯଦି ଶୁଣିବାର ଭାଗ୍ୟ ହୁଏ ସେତକ ବି ତ ଶୁଣିବି, ସେଇଟା ବି ଦର୍ଶନ। ଏମିତି ଗୋଟେ ଆଶାରେ ସେ ରହିଥିଲେ। କିନ୍ତୁ ଯେତେବେଳେ କୃଷ୍ଣ ତାଙ୍କୁ ଆଦେଶ ଦେଲେ, ଦେଖ ଦେଖ ତମ ନାତି ଗୋଟେ ବାଳକର କଣ କରିଛି, ଦେଖ। ଏଇ ଦେଖର ନିର୍ଦ୍ଦେଶରେ ତାଙ୍କ ଦୃଷ୍ଟି ଶକ୍ତି ସେ ଲାଭ କରିଛନ୍ତି। ଏଇ ଦୃଷ୍ଟି ଶକ୍ତିଟି ପୁଣି ସ୍ଥୂଳ ଦୃଷ୍ଟି ନୁହେଁ। ସେ ଦୃଷ୍ଟି ଶକ୍ତିଟି ସୂକ୍ଷ୍ମ ଦୃଷ୍ଟି ଉନ୍ମୋଚିତ ହୋଇଛି ଏବଂ କୃଷ୍ଣ ଭକ୍ତ ଅନ୍ଧ ବୃଦ୍ଧ ଆଉ ରାଜା କୃଷ୍ଣଙ୍କ ଭିତରେ ଯାହା ଘଟିତ ହେଲା, ସେଇ ବ୍ୟାପାର ଆଉ କେହି ବୁଝିଲେ ନାହିଁ, ଜାଣିପାରିଲେ ବି ନାହିଁ। କାହିଁକି ଶ୍ରୀକୃଷ୍ଣ ରହସ୍ୟମୟ, ରସର ସାଗର। ଏଇଥିପାଇଁ
आमे भी संघर्ष करी बंचु, आमे भी शत्रु मान को गहन रोचु, आमे भी मित्र मान को गहन रोचु, आमे भी किसी पढ़ुचु, आमे भी भल पाउछु, आमे भी संगीत गान करुछु, सब किसी तो आमे करुछु। तांकरी भली हुए तो सेते विराट नहीं, तांको युद्ध महाभारत युद्ध थिला, आम पई आम जीवन युद्ध किसी कम नहीं। कोठी रही जाउछि तांको चेतना और आम चेतना भितर एक विराट पार्थक्य, ता होछि से दिव्य शक्तिर उत्स थिले एवं ए दिव्य शक्ति को परिचालना करिबारे मध्य से कुशली थिले, तेणु से योगाचार्य थिले। तांको चेतना जगत केवल व्यापक नथिला, तांको चेतना जगत मध्य असीम थिला। एवं बहु समय आमर अनुभव गुड़िक इंद्रिय निर्भर, आम अभिज्ञता गुड़िक इंद्रिय निर्भर, किंतु से इंद्रियोत्तर अनुभव अभिज्ञतार भरी जाइथिले। आमे शुणिछु जेतेबेले से जमुना कूल राधा सहित बसिछंती, एक प्रेम निमज्जन एक महामुहूर्त, से आर्तनाद करुछंती, आह तांको राधा पचारुछंती कौन हला ना, मोर गोटे भक्त को गोटे बड़ विपद पड़ी और से मते डाकुछि। तेणु भक्तर जंत्रणा को से हृदय रे धारण करुथिले, यह थिला इंद्रियोत्तर अनुभव अभिज्ञतार एक विराट कथा। तेणु साधक माने, जोगी माने, श्री अरविंदों भली महाकारुणिक माने, से माने एई व्यापक जगतर किछि किछि दृश्य को अवश्य प्रत्यक्ष करती, किंतु ताको अभिव्यक्त करती नहीं, एवं जदि भी ताको अभिव्यक्त करती ताहा केवल अध्यात्म जिज्ञासु मानक पई। तेणु आमे सेई श्रीकृष्णंकर जन्मदिन रे आज तांकरी संपर्क रे जो आलोचना करुछु ताकु प्रभु एभली वर्णना करुछंती श्री अरविंद, जे से मध्य एई तमिश्रा मिथ्या मृत्यु वेदनापूर्ण जगत रे आनंद और प्रेमर प्लावन करथिले। से एई रक्तमांसर देहरे अनंत शाश्वत सामर्थ्यर एक दुस्साहस को प्रदर्शन करथिले। एवं आदर्श स्वर्ग राज्यर आंशिक परिकल्पना मध्य करथिले। स्वर्ग राज्यटा कौन कि जोठी आनंद अच्छी, संगीत अच्छी, नृत्य अच्छी, तारुण्य रही। श्रीकृष्ण जन्म होते विपद भितर कंसर बंदीशाला एवं श्रीकृष्ण को
मृत्युवरण करने को पड़ता 133 वर्षर आयुष सारी गोटे शबर तीर पाद को विद्ध करथिला से रहस्यटी मृत्यु रहस्यटी आहरी चमत्कार 133 वर्षर जड़े युवक से शोइछन्ति कोठी द्राक्षा लतार गोटे कोड़े मु जानी राजाधिराज कृष्ण कहीं सब लता गहल बुलुले प्रकृति को भल पाउथुवा मनीष चढ़ई को भल पाउथुवा मनीष गाई को भल पाउथुवा मनीष नदी को भल पाउथुवा मनीष श्यामल तमाल को भल पाउथुवा मनीष से जी साक्षात करने चाहे एकांतरे से कुंजवन को डाकुले तमाल को डाकुले नदी कूल को डाकुले कहीं कथा को प्रमाणित करुछि से प्रकृति को भल पाउथले विश्व को भल पाउथले मु ताको सही अर्थरे बुझे एवं तांको पाद दुईटी दिशुछि से हलौछन्ति पाद दुईटा को से सबरो देखुछि दीटा मृग गोटे मृग दीटा कान को हलौछि तापर से तीर विद्ध करुछि तेणु ही वाज एसासिनेटेड कह गले आज भाषा किंतु ये अनंत सामर्थ्यर महादेवता जीवनर सकल आरोहणर सोपान को से अतिक्रम करिसेंति क्लाइंबिंग हायरार्की ऑफ द वर्ल्ड्स he stood on a wide arc of summit space शिखर महाव्योमर एक विस्तृत वृत्तांश पर से छिड़ा होती alone with an enormous self of mind एकाकी एक विराट मनोमय चेतना से निजको प्रतिष्ठित करिसेंति एवं से आत्मार भितरे और आत्मा तांको भितरे रही इन द स्टिल सेल्फ ही लिव्ड एंड इट इन हिम तार कोठी रही ना स्मरण रे रही श्रवण रे रही मनन रे रही its mute, immeasurable listening depths, its vastness and stillness were his own. One being with it grew wide, powerful, free. विशाल सहित संयुक्त होती से शक्तिशाली तो निजे थिले से मुक्त तांको भितरे निरवता थिला असीम संगीत भी थिला असीम से अनंत बुद्ध प्रज्ञा चेतनार एक महाव्यक्तित्व एवं अन्य पक्षरे जगतरे समस्त जीवन लीलार जने अंशग्रहणकारी तेणु तांकर रहस्य को एवं तांकर रस जीवन को आमे कलार जीवन कहूचु आज तांको जीवन आम पाई एथिपाई आलोचनीय एथिपाई प्रासंगिक जे आमको से भली एक रसयुक्त जीवन जो थे आनंद अच्छी प्रेम अच्छी जो थे उत्सव रही संगीत अच्छी नृत्य अच्छी प्रकृति सहित संलग्नता अच्छी से भली जीवन टी बंचा जो प्राणवंतता अच्छी जो
ସୌନ୍ଦର୍ଯ୍ୟର ନିରାଜନା ହୁଏ ଏବଂ ବଞ୍ଚିବା ଏକ ରହସ୍ୟକୁ ନେଇ। ସେ ରହସ୍ୟ ହେଲା ଅନନ୍ତକୁ ସ୍ପର୍ଶ କରିବାର, ତାର ଗଭୀରତା ମଧ୍ୟରେ ବଞ୍ଚିବାର ଏକ ଶୁଦ୍ଧ ଆସ୍ପୃହା ଭିତରେ ଆମେ ଏହି ଆନନ୍ଦ ଗୁଡ଼ିକୁ ସମର୍ପିତ କରୁଥିବା, ଏହି ପ୍ରେମିଳତାକୁ, ଏହି କାରୁଣିକତାକୁ ସମର୍ପିତ କରୁଥିବା ଏହି ବିରାଟ ସାମର୍ଥ୍ୟର ନାଁ ଶ୍ରୀକୃଷ୍ଣ। ସେ ପରମ ଅନନ୍ତଙ୍କ ଅଗାଧ ଆନନ୍ଦର ବିଭରତା। fathomless rapture of the infinite। ସେହି ବିଭରତାରେ, ତାଙ୍କରି ଉଷ୍ମ ସ୍ପର୍ଶରେ, ତାଙ୍କରି ଆଲିଙ୍ଗନରେ, ତାଙ୍କ ସାନ୍ନିଧ୍ୟରେ ଆମର ଶୂନ୍ୟ ଅଗଣାରେ ବାଙ୍ଗ୍ମୟ ଆସୁ, ତାଙ୍କରି ପଦଧ୍ୱନି ଆମ କାନକୁ ଶୁଭୁ, ତାଙ୍କ ବଂଶଧ୍ୱନି ଆମ ହୃଦୟରେ ବାଜୁ। ଏଭଳି ଏକ ପବିତ୍ର ଅଭିଳାଷ ସହିତ ଆଜିର ବକ୍ତବ୍ୟକୁ ମୁଁ ଏଠି ରଖୁଛି। ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା, ଅଭିବାଦନ ଏବଂ ଆନ୍ତରିକତା। ସମସ୍ତଙ୍କୁ ବନ୍ଦେ ମାତରମ୍।